ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭଲ ଅଛ? ତାହେଲେ ଆଜି ଆମେ ପଢିବା ଗଣିତ। ସାନ ବଡ ସଂଖ୍ୟା ଆଜି ଆମେ ଚିହ୍ନିବା, ନାଇଁ କି ପିଲେ? କହିଲ ପିଲେ, ଟୁନା ପାଖରେ କେତୋଟି ବଲ୍ ଅଛି? 1, 2, 3, 4, 5, ତାହେଲେ 5ଟି। ଏବେ ଟୁନି ପାଖରେ କେତୋଟି ବଲ୍ ଅଛି? 1, 2, ତାହେଲେ 2ଟି। ତେବେ କାହା ପାଖରେ ଅଧିକ ବଲ୍ ଅଛି? ଟୁନା ପାଖରେ। ଭେରି ଗୁଡ୍, ତାହେଲେ ଟୁନା ପାଖରେ ଅଧିକ ବଲ୍। ଓଟରେ ବସିବାକୁ ପିଲେ ତମକୁ ଦବାକୁ ପଡିବ 65 ଟଙ୍କା। ଏବେ ଘୋଡାରେ ବସିବାକୁ 32 ଟଙ୍କା ଦବାକୁ ପଡିବ। ଆଚ୍ଛା, ତମ ପାଖରେ 45 ଟଙ୍କା ଅଛି, ତେବେ ତୁମେ କାହା ଉପରେ ବସିପାରିବ କହିଲ? ତାହେଲେ ତୁମେ ମାନେ ଘୋଡାରେ ବସିପାରିବ। ଆଚ୍ଛା, କାହିଁକି ତମେ ମାନେ ଘୋଡାରେ ବସିପାରିବ? ଆସ ଆମେ ଏବେ ଜାଣିବା। ଏଠି କହିଲ ପିଲେ, 45ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 4। 32ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 3। ତେଣୁ 4ଟି ହେଉଛି 3 ଠାରୁ ବଡ। ତେଣୁ 45 ସଂଖ୍ୟାଟି 32 ଠାରୁ ବଡ। ଏବେ ଆଉ ଗୋଟେ ପ୍ରଶ୍ନ ମୁଁ ତମକୁ ପଚାରୁଛି, କହିଲ ପିଲେ, 78 ଓ 51 ମଧ୍ୟରେ କେଉଁ ସଂଖ୍ୟାଟି ବଡ? ତେବେ ସାର୍ 78ର ଦଶକ ଘରେ 7 ଅଛି ଓ 51ର ଦଶକ ଘରେ 5 ଅଛି। ତେବେ 78 ବଡ ହବ। କହିଲ ପିଲେ, ଏଠି କାରଟିର ଦାମ କେତେ? 35 ଟଙ୍କା। ବସଟିର ଦାମ କେତେ? 55 ଟଙ୍କା। ଏବେ କୁହ, କାହାର ଦାମ ଅଧିକ? କାର ଦଶକ ଘରେ 3 ଅଙ୍କ 3 ଅଛି। ବସର 5 ଅଛି। ତାହେଲେ ବସର ଦାମ ଅଧିକା। ଭେରି ଗୁଡ୍। କହିଲ ପିଲେ, କୋଉ ଝୁଡିରେ ଆମ୍ବ ଅଧିକ ଅଛି? ସାର୍ ପ୍ରଥମ ଝୁଡିରେ 65 ମାନେ ଦଶକ ଘରେ 6, ଦ୍ୱିତୀୟ ଝୁଡିରେ 68 ଦଶକ ଘରେ 6, ତାହେଲେ ସମାନ ଅଛି। ନାଇଁ ପିଲେ, ଆସ ଏବେ ଆମେ ଜାଣିବା କୋଉ ଝୁଡିରେ ଅଧିକ ଆମ୍ବ। କହିଲ ପିଲେ, 65ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 6। 68ର ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 6। ତାହେଲେ ପିଲେ ଏଠି ଦେଖ, ଦଶକ ଘର ଅଙ୍କ ଦୁଇଟି ସମାନ ଅଛି, ନା ଆଜ୍ଞା କି? ସାର୍। ଆଚ୍ଛା, ହଉ। ଏବେ 65ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 5। 68ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 8। 8 ଅଛି। ତେବେ ଏଠି 68 ବଡ। କାହିଁକି ନା ଦୁଇଟି 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କ ସମାନ ହେଲେ ଯାହାର ଏକ ଘର ଅଙ୍କ ବଡ ସେଇ ସଂଖ୍ୟାଟି ବଡ।